ପିଲାଙ୍କ ଭବିଷ୍ୟତ ସହ ଖେଳ ନାହିଁ ଶ୍ରେଣୀଗୃହ ବାରଣ୍ଡାରେ ଚାଲିଛି ପାଠପଢ଼ା ଶ୍ରେଣୀଗୃହରେ ଚାଲିଛି ଅଫିସ ଖାଇବାକୁ ନାହିଁ ଜାଗା ଅବ୍ୟବସ୍ଥା ମଧ୍ୟରେ ଡେଙ୍ଗେ ସଖାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଏହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଡେଙ୍ଗେସଖାଲ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ 1986 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିବା ବେଳେ ଏହି ପଞ୍ଚାୟତ ସହ ଆଖପାଖ ଅନ୍ୟ ପଞ୍ଚାୟତର ପିଲା ମଧ୍ୟ ନିଜ ଭବିଷ୍ୟତ ଗଢ଼ିବାକୁ ଏହି ସ୍କୁଲ ଉପରେ ନିର୍ଭର କରନ୍ତି ସ୍କୁଲ କହିଲେ 4ଟି ଟିଣ ଛପର ବଖରାକୁ ନେଇ ଗଠିତ ଶ୍ରେଣୀଗୃହ ସେଥିରୁ ଗୋଟିଏ ବଖରାରେ ସ୍କୁଲ କାର୍ଯ୍ୟାଳୟ ସହ ଶିକ୍ଷକମାନଙ୍କ କମନ୍ ରୁମ୍ ଚାଲିଥାଏ ଆଉ ଅନ୍ୟ 3ଟିରେ ଅଷ୍ଟମ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ହୁଏ ଅନ୍ୟ ଶ୍ରେଣୀ ପାଇଁ ଶ୍ରେଣୀଗୃହ ନଥିବାରୁ ଆଗପଛ ହୋଇ ବାରଣ୍ଡାରେ ବସି ପାଠପଢ଼ା ହୁଏ 167 ପିଲାଙ୍କୁ 7 ଜଣ ଶିକ୍ଷକ କିଭଳି ପାଠ ପଢ଼ାଉଥିବେ ତାହା ଆପଣ ଅନୁମାନ କରୁଥିବେ ଆମ ସ୍କୁଲରେ ଏମିତି ହେଉଛି ଯେ ବର୍ଷା ପାଣି ହେଲେ ଆମେ ଗୋଟିଏ କ୍ଲାସରୁମରେ ବସୁଅଛୁ ଯାହାଫଳରେ ଜାଗା ହେଉନାହିଁ ଆଉ ବର୍ଷା ପାଣି ହେଲେ ଆମର ଛୁଟି ମଧ୍ୟ ହେଇଯାଉଅଛି ଶିକ୍ଷକ ମଧ୍ୟ ଆମର ଅଭାବ ଏବଂ ଆମର ଲାଟ୍ରିନ୍ ବାଥରୁମ୍ ଏବଂ ସେଠାରେ ମଧ୍ୟ ଆମର ଅଭାବ ଏବଂ ଆମର 5G ହେଇକି ମଧ୍ୟ ଆମେ ସେଠାକୁ ଯାଇପାରୁନୁ କାହିଁକି ନା ଆମର ରାସ୍ତା ନାହିଁ କରେଣ୍ଟ ଦିଆଯାଏ ନାହିଁ ଏବଂ ପାଣି ବ୍ୟବସ୍ଥା କରାଯାଏ ନାହିଁ ସାର୍ ଆମ ଅସୁବିଧା ହେଲା ଏହିକି ଯେ ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ ଏବଂ ଖେଳ ପଡ଼ିଆ ମଧ୍ୟ ନାହିଁ ସାଇନ୍ସ ଟିଚର ବି କେହି ନାହାନ୍ତି ବ୍ଲାକ୍ ବୋର୍ଡ ବି ନାହିଁ ଆମର 1ରୁ 10 ଯାଏ ପିଲା ଅଛନ୍ତି କିନ୍ତୁ 3ଟା କ୍ଲାସରୁମ୍ ହେତୁ ଆମେ ବସି ପାରୁନୁ ବର୍ଷା ହେଲେ ଜଲ୍ଦି ଛୁଟି ହେଉଛି ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ନିର୍ମାଣ ହୋଇଛି 5ଟି ସ୍କୁଲ ମାତ୍ର ନିର୍ମାଣର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଙ୍କ କାମରେ ଆସୁନି ଫଳରେ ଏହି ଭଙ୍ଗା ଦଦରା ସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଭବିଷ୍ୟତ ଗଢ଼ା ବାରଣ୍ଡାରେ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଖେଳକୁଦ ପାଇଁ ନା ଅଛି ଖେଳ ପଡ଼ିଆ ନା ଅଛି ଛାତ୍ରୀଙ୍କ ଲାଗି ଟଏଲେଟ୍ ଏପରିକି ସ୍କୁଲର ପାଚେରୀ ମଧ୍ୟ ନାହିଁ ପିଲାମାନେ ଆମର 1ରୁ 10 ପର୍ଯ୍ୟନ୍ତ ପିଲାମାନେ ପଢୁଛନ୍ତି ପଢ଼ିବା ପାଇଁ ଜାଗା ବି ନାହିଁ ଏବେ ଗୋଟେ ଗୋଟେ ରୁମ୍ 2-3 ଅଛି ଦଶମ ପର୍ଯ୍ୟନ୍ତ ଗୋଟେ ଗୋଟେ କ୍ଲାସରେ ଗୋଟେ ଗୋଟେ କ୍ଲାସରୁମ୍ରେ ଏବେ ପଞ୍ଚମରୁ ଷଷ୍ଠ ପର୍ଯ୍ୟନ୍ତ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ କ୍ଲାସରେ ସବୁ 2-3 କ୍ଲାସ ଆମର ଗୋଟେ ଜାଗାରେ ବସି ପଢୁଛନ୍ତି ଯେଉଁ ଆମ 5G ସ୍କୁଲ ଅଛି ସେ ସ୍କୁଲ ମଧ୍ୟ ଆମକୁ ହ୍ୟାଣ୍ଡ ଓଭର ହେଇନି ତା ସେ ସ୍କୁଲ ଯଦି ମିଳିଥାନ୍ତା ବୋଲେ ପିଲା ଆରାମରେ ପଢ଼ିଥାନ୍ତେ 2-3 ରୁମ୍ ନେଇକି ପଢ଼ିଥାନ୍ତେ ଏଠି 2-3 କ୍ଲାସ ପିଲା ବସି ପଢ଼ିଥାନ୍ତେ କି ଆମର 7 ଜଣ ଶିକ୍ଷକ ମାତ୍ର ଅଛନ୍ତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆମ ପିଲାମାନେ ମୋର ଦେନ୍ 200 ଷ୍ଟୁଡେଣ୍ଟ ଅଛନ୍ତି କିନ୍ତୁ ସେମାନଙ୍କ ପାଇଁ ଇନାଫ ଶିକ୍ଷକ ନାହାନ୍ତି ଆଉ ଯେଉଁ ଶିକ୍ଷକମାନେ ବି ଅଛନ୍ତି ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେତେବେଳେ କାର୍ଯ୍ୟକ୍ରମ ଆସେ ସେମାନେ କ୍ଲାସ ଆବସେଣ୍ଟ ରହିଥାନ୍ତି ଆଉ ରେଗୁଲାର ବି କ୍ଲାସ ଚାଲିଛି କିନ୍ତୁ ଅନୁରୋଧ କରାଯାଉଛି ଦୟାପୂର୍ବକ ଶିକ୍ଷକମାନଙ୍କର ବନ୍ଦୋବସ୍ତ କରନ୍ତୁ ୱାସରୁମ୍ ଆମ ପିଲାଙ୍କ ପାଇଁ ନାହିଁ ୱାସରୁମ୍ର ବ୍ୟବସ୍ଥା କରନ୍ତୁ ବିଜେଡି ସରକାରରେ ଶିକ୍ଷାର ବିକାଶ ନିମନ୍ତେ 5ଟି ସ୍କୁଲ ନିର୍ମାଣ କରାଯାଇଛି ମାତ୍ର ଅନେକ ସ୍ଥାନରେ କାମରେ ଲାଗୁନି ଶ୍ରେଣୀଗୃହ କେଉଁଠି ବିଲ୍ଡିଂ ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି ତ କେଉଁଠି ନିର୍ମାଣ ସମ୍ପୂର୍ଣ୍ଣ ହୋଇ ବି କାମରେ ଲାଗୁନି ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ